ମଣିଷର ମନର ବିଚାରକୁ ଆମେ କେମିତି ପଢ଼ିପାରିବା, ତା'ର ମନ କଥାକୁ ଆମେ କେମିତି ଜାଣିପାରିବା? ତା ମନରେ କ'ଣ ଚାଲିଛି, କ'ଣ ଚିନ୍ତନ କରୁଛି, କ'ଣ ଭାବୁଛି, କ'ଣ କରିବା ପାଇଁ ଚାହୁଁଛି, ଏ ସମସ୍ତ ଜିନିଷକୁ କ'ଣ ଜାଣିପାରିବା? ଜାଣିବା ସମ୍ଭବ? ନିଶ୍ଚିତ ସମ୍ଭବ। ଯଦି ଏହି ଜିନିଷ ସମ୍ଭବ ନ ହୋଇଥାନ୍ତା ତ ଆଗରୁ ମୁନି ଋଷିମାନେ କେମିତି ଜାଣିପାରୁଥିଲେ, କେମିତି ଅନ୍ୟର ମନର କଥାକୁ ପଢ଼ି ପାରୁଥିଲେ? ପୁରାତନ ଯୁଗରେ ମଣିଷ ଯେତେବେଳେ ବଣ ଜଙ୍ଗଲରେ ରହୁଥିଲା ସେତେବେଳେ ସେ ଶବ୍ଦର ବ୍ୟବହାର ଶିଖିନଥିଲା, କଥାବାର୍ତ୍ତା କରିପାରୁନଥିଲା। ତଥାପି ସେ ଅନ୍ୟର ମନକୁ, ଅନ୍ୟର ଆବଶ୍ୟକତାକୁ ଜାଣିପାରୁଥାଏ। ସେ ସବୁ ଜିନିଷ କେମିତି ସମ୍ଭବ ହେଉଥାଏ? ପ୍ରତ୍ୟେକ ଜିନିଷ ସମ୍ଭବ ଯେ ତା'ର କୌଶଳ ଜାଣିବା ଉଚିତ। ସେ କେମିତି ହେଉଛି ସେ ଜିନିଷକୁ ଜାଣିବା ଉଚିତ। ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ଗହଳରେ ଆସିଲେ, ପହଞ୍ଚିଲେ। ସକାଳୁ ସକାଳୁ ହାତରେ ଗୋଟେ ପଦ୍ମଫୁଲ ଧରିକି ଆସିଥାନ୍ତି। ପ୍ରତ୍ୟେକ ଶିଷ୍ୟମାନେ ଗୌତମ ବୁଦ୍ଧଙ୍କୁ ଦେଖୁଥାନ୍ତି, ଚାହିଁ ରହିଥାନ୍ତି ଯେ ଏହି ସୁନ୍ଦର ଜିନିଷଟା କାହାକୁ ପ୍ରାପ୍ତ ହେବ ବୋଲି। କାରଣ ଗୁରୁ ତାଙ୍କ ଦ୍ୱାରା ଯେକୌଣସି ଜିନିଷ ସେଇଟା ଯାହା ବି ହେଉ, ଯଦି ସେ କାହାକୁ ପ୍ରାପ୍ତ ହେଉଛି ସେ ଏକ ଅମୂଲ୍ୟ ପଦାର୍ଥ, ତା'ର କିଛି ମହତ୍ତ୍ୱ ଥାଏ। ଗୌତମ ବୁଦ୍ଧ ତାଙ୍କ ସଭାରେ ଆସି ପଦ୍ମ ଫୁଲକୁ ଧରିକି ଠିଆ ହେଲେ। ପ୍ରତ୍ୟେକ ଶିଷ୍ୟମାନେ ଚାହିଁ ରହିଲେ ଯେ କାହାକୁ ଏହି ଜିନିଷ ପ୍ରାପ୍ତ ହେବ ବୋଲି। କିଛି ସମୟ ପରେ ଗୌତମ ବୁଦ୍ଧ ସେ ପଦ୍ମ ଫୁଲଟିକୁ ଜଣେ ଶିଷ୍ୟକୁ ନେଇ ପ୍ରଦାନ କଲେ। ଅନ୍ୟମାନେ ଯେତେ ଶିଷ୍ୟ ସେଠି ସମସ୍ତେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଏ ଗୋଟିଏ ପ୍ରଶ୍ନ ପଚାରିଲେ, ଗୁରୁବର ଆପଣ ଖାଲି ସେ ଶିଷ୍ୟଙ୍କୁ କାହିଁକି ଫୁଲ ପ୍ରଦାନ କଲେ? ଗୌତମ ବୁଦ୍ଧ ତାପରେ କହିଲେ, ମୁଁ ତାକୁ ଏଥିପାଇଁ ଦେଲି କାରଣ ସେ ମୋତେ ସେ ଫୁଲଟିକୁ ମାଗୁଥିଲା। ଆପଣମାନେ କେହି ଏତେ ଅଧିକ ଆଗ୍ରହର ସହିତ ଏ ଫୁଲଟିକୁ ମାଗିନଥିଲେ। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, ଗୁରୁବର ଆପଣ କେମିତି ଜାଣିଲେ ଯେ ସେ ଆମଠାରୁ ବି ସେ ଅଧିକ ମାଗୁଛି ବୋଲି? ଆପଣ କ'ଣ ତା ମନ କଥାକୁ ପଢ଼ିପାରିଲେ? ବୁଦ୍ଧ ସେତେବେଳେ କହିଲେ, ନିଶ୍ଚିତ, ମୁଁ ଆପଣଙ୍କ ସମସ୍ତଙ୍କ ମନର କଥାବାର୍ତ୍ତାକୁ ପଢ଼ି ପାରୁଥିଲି। ଏ ଶିଷ୍ୟର ମନରେ ଯେଉଁ ଆଗ୍ରହ ଥିଲା ସେଇଟା ଆପଣମାନଙ୍କଠୁ ଅଧିକ ଥିଲା। ଶିଷ୍ୟମାନେ ଚାହିଁଲେ ଯେ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷଟିକୁ ଜାଣିବା ପାଇଁ। କେମିତି ଆମେ ଅନ୍ୟର ମନର କଥାକୁ ଜାଣିପାରିବା, କେମିତି ଆମେ ମନର କଥାକୁ ପଢ଼ିପାରିବା, ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦୁନିଆରେ କିଛି ଜିନିଷ ଅଛି ଯାହାକୁ ଯନ୍ତ୍ର ପଢ଼ିପାରେ ନାହିଁ। ଆଜି ପର୍ଯ୍ୟନ୍ତ ବିଶ୍ୱରେ କୌଣସି ପଦାର୍ଥ ତିଆରି ହୋଇନି ଯେ ମଣିଷର ମନରେ ଚାଲୁଥିବା କଥାକୁ ସେ ଧରିପାରିବ, ଯେ ତା'ର ବିଚାରକୁ ପଢ଼ିପାରିବ। କିନ୍ତୁ ଏହି ଭାରତୀୟ ସମାଜ, ଏହି ଭାରତର ମୁନି ଋଷି ଜ୍ଞାନୀ ପୁରୁଷମାନେ, ସେମାନେ ଏତେ ଉଚ୍ଚ କୋଟିର ବ୍ୟକ୍ତିତ୍ୱ ସେମାନେ ଅନୁଭବ ମାଧ୍ୟମରେ ଜାଣିପାରୁଥିଲେ ଆଉ ତାକୁ ବିଭିନ୍ନ ପ୍ରକାରର ଜ୍ଞାନ କୌଶଳ ମାଧ୍ୟମରେ ଜନସମାଜକୁ ଜଣାଇବା ପାଇଁ ଏସବୁ ଜିନିଷକୁ ଛାଡ଼ିକି ଯାଇଛନ୍ତି। ମୁଁ ଦୀର୍ଘ ଦିନ ହେଲା ମେଡ଼ିଟେସନ୍ କରିବା ମାଧ୍ୟମରେ ମେଡ଼ିଟେସନ୍ ସାଧନ ସମାପ୍ତ କରିବା ପରେ ଏହି ଜିନିଷକୁ ମୁଁ ମଧ୍ୟ ଜାଣିପାରେ। ମଣିଷର ମନକୁ ଭଲ ଭାବରେ ବୁଝିହେବ, ପଢ଼ିହେବ କେମିତି? ଆସନ୍ତୁ ୟାକୁ ଭଲ ଭାବରେ ବୁଝିବା। ଥରେ ଗୌତମ ବୁଦ୍ଧ ସଭାରେ ବସିଥାନ୍ତି। ଜଣେ ଧନୀ ବ୍ୟକ୍ତି ଆସି ପହଞ୍ଚିଲେ। ବହୁତ ବିଚଳିତ ଥାନ୍ତି। ବ୍ୟକ୍ତି ଜଣକ ବହୁତ କଷ୍ଟରେ ଅଛନ୍ତି ସେମିତି ଜଣାପଡ଼ୁଥାଏ। ଗୌତମ ବୁଦ୍ଧ ପାଖକୁ ପହଞ୍ଚିଲେ, କହିଲେ, ଗୁରୁବର, ଆପଣ ସମସ୍ତଙ୍କ ଜୀବନର ସମସ୍ୟାକୁ ସମାଧାନ କରୁଛନ୍ତି, ମୋ ଜୀବନର ସମସ୍ୟାକୁ ସମାଧାନ କରନ୍ତୁ। ମୋ ପାଖରେ ବହୁତ ପ୍ରଶ୍ନ ଅଛି, ମୁଁ ବହୁତ କଷ୍ଟରେ ଅଛି। ଗୌତମ ବୁଦ୍ଧ କହିଲେ, କ'ଣ ତୁମର କଷ୍ଟ, କ'ଣ ତୁମର ସମସ୍ୟା? ସେ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ବହୁତ ଜିନିଷର ଉତ୍ତର ଖୋଜି ପାଉନି। ଭଗବାନ ଅଛନ୍ତି କି ନାହିଁ? କାହିଁକି ଜୀବନରେ ଏତେ ଦୁଃଖ ଆସୁଛି? କାହିଁକି ଅନ୍ୟ ଲୋକମାନେ ଆମକୁ ଭଲ ପାଉନାହାନ୍ତି? କାହିଁକି ଲୋକମାନେ ସ୍ୱାର୍ଥ ହେଉଛନ୍ତି? କାହିଁକି ମୁଁ ପରର ଉପକାର କରୁଛି କିନ୍ତୁ ତା ବର୍ତ୍ତେ ମୋତେ ଉପକାର ମିଳୁନାହିଁ, ଧନ୍ୟବାଦ ମୋତେ ଦେଉନାହାନ୍ତି? ମୋ ପାଖରେ ବହୁତ ପ୍ରଶ୍ନ ଅଛି, ମୁଁ ବହୁତ ବିଚଳିତରେ ଅଛି। ଆପଣ ମୋତେ ଏ ସମସ୍ତରୁ ମୁକ୍ତ କରନ୍ତୁ। ଗୌତମ ବୁଦ୍ଧ ସେତେବେଳେ କହିଲେ, ତୁମ ଜୀବନର ସମସ୍ୟା ବହୁତ ବଡ଼, ତୁମେ ବହୁତ ବିଚଳିତ ଅବସ୍ଥାରେ ଅଛ। ଏ ସମସ୍ତ ଜିନିଷକୁ ଜାଣିବା ପାଇଁ ତୁମକୁ ସମୟ ଲାଗିବ, କିନ୍ତୁ ତୁମେ ଏ ସମସ୍ତ ଜିନିଷ ଜାଣିପାରିବ। କିନ୍ତୁ ତା ପାଇଁ ତୁମକୁ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ସେ ଧନୀ ବ୍ୟକ୍ତି କହିଲେ, ନିଶ୍ଚିତ ମୁଁ କରିବି। ଆପଣ ଯାହା କହିବେ ମୁଁ ତାହା କରିବି। ଗୌତମ ବୁଦ୍ଧ କହିଲେ, ଆଉ ଥରେ ଭାବିନିଅ, ଟିକେ କଠିନ କାମ ଅଛି,
ଧନୀ ବ୍ୟକ୍ତି କହିଲେ, ଏତେ ସମସ୍ୟା ଭିତରେ ଅଛି, ଏତେ ବର୍ଷରୁ କଷ୍ଟ ପାଉଛି, ଯାହା ଆପଣ କହିବେ ମୁଁ ତାହା କରିବି। ବୁଦ୍ଧ ସେତେବେଳେ କହିଲେ, ତୁମକୁ 6 ମାସ ପାଇଁ ଚୁପଚାପ ମୋ ଆଶ୍ରମରେ ରହିବାକୁ ପଡ଼ିବ। କୌଣସି ଶବ୍ଦ, କୌଣସି କଥାବାର୍ତ୍ତା କାହା ସହ ହେବ ନାହିଁ। ଅଳ୍ପ କିଛି ଖାଦ୍ୟ ଗ୍ରହଣ କରି ଏବଂ ଏହି ବୃକ୍ଷ ମୂଳରେ 6 ମାସ କାଳ ଶାନ୍ତିରେ, ବିନା ଶବ୍ଦରେ, ବିନା ବାର୍ତ୍ତାଳାପରେ ତୁମକୁ ବସିବାକୁ ପଡ଼ିବ। ସେ ଧନୀ ବ୍ୟକ୍ତି ସେ କଥାକୁ ଶୁଣି ଆଶ୍ଚର୍ଯ୍ୟ ବିଚଳିତ ବି ହେଲା। କହିଲେ, ମୁଁ ଭାବୁଥିଲି କିଛି ଅର୍ଥ ମାଗିବେ, କିଛି ଅନ୍ୟ କାର୍ଯ୍ୟ କରାଇବେ। 6 ମାସ କେମିତି ମୁଁ ଚୁପଚାପ ବସିବି, ବିନା କଥାବାର୍ତ୍ତାରେ ମୁଁ ବସିବି। କିନ୍ତୁ ତାଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା। ସେ ଦେଖିଲେ ଯେ ଜୀବନ 50 ବର୍ଷ ଏମିତି କଟିଗଲାଣି। ଆଉ ଥରେ ଚେଷ୍ଟା କରି ଦେଖିବେ, ଜୀବନର ଆଉ 6 ମାସ ଦେଖିବେ। ଆଉ ବୁଦ୍ଧର କଥାରେ ସହମତି ହେଲେ। ତାଙ୍କ ପାର୍ଶ୍ୱରେ କିଛି ଶିଷ୍ୟମାନେ ବୁଲୁଥିଲେ। ସେମାନେ ଏହି ଧନୀ ବ୍ୟକ୍ତି ଜଣକୁ ଦେଖି ହସୁଥିଲେ। ସେ ଧନୀ ବ୍ୟକ୍ତି କହିଲା, ଆପଣମାନେ ମୋତେ ଦେଖି କାହିଁକି ହସୁଛନ୍ତି? ସେ ଶିଷ୍ୟମାନେ କହିଲେ, ଆପଣ 6 ମାସ ପରେ ଏହି ସବୁ ଜିନିଷକୁ ଜାଣିପାରିବେ ଯେ ଆମେ ତୁମକୁ ଦେଖି କାହିଁକି ହସୁଛୁ। କିଛି ସମୟରେ ସେ ବ୍ୟକ୍ତି ଗୌତମ ବୁଦ୍ଧଙ୍କ ଆଶୀର୍ବାଦ ନେଇ ସେ ବୃକ୍ଷ ମୂଳରେ ବସିଲେ। ଶାନ୍ତି ହିସାବରେ ଚୁପଚାପ ଅଳ୍ପ କିଛି ଖାଦ୍ୟ ଗ୍ରହଣ କରନ୍ତି। ପ୍ରତ୍ୟେକ ଦିନ ସକାଳୁ ସେ ଗଛ ମୂଳରେ ବସନ୍ତି। ପ୍ରଥମେ କିଛି ଦିନ ବହୁତ କଷ୍ଟ ହେଲା। ମନରେ ବିଚାର ଚାଲିଲା, ବିଚଳିତ ହେଲେ। ଆଉ ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଗଲା। 6 ମାସ ଯେଉଁଦିନ ପୂର୍ଣ୍ଣ ହେଲା, ସେଦିନ ସେ ସନ୍ଧ୍ୟାକୁ ଆସି ବୁଦ୍ଧଙ୍କୁ ଦେଖା କଲେ। ବୁଦ୍ଧ ଜଣକ ପଚାରିଲେ, କ'ଣ ଏବେ ପଚାରିବାର ଅଛି ପଚାର। କ'ଣ ତୁମେ ମୋ ଠାରୁ ଜାଣିବାକୁ ଚାହୁଁଛ କୁହ, ଯେ ମୁଁ ତୁମ ଜୀବନରେ କି ସାହାଯ୍ୟ କରିପାରିବି, କି ଉପକାର କରିପାରିବି କୁହ। ସେତେବେଳେ ଧୀର ହିସାବରେ ସେ ଧନୀ ବ୍ୟକ୍ତି କହିଲେ, ଗୁରୁଜୀ, ମୋର ଆଉ କୌଣସି ଜିନିଷ ଜାଣିବା ଦରକାର ନାହିଁ। ମୋ ଜୀବନରେ ଆଉ କୌଣସି କଷ୍ଟ ନାହିଁ କି ଦୁଃଖ ନାହିଁ। ମୁଁ ସମସ୍ତ ଜିନିଷ ଜାଣିସାରିଛି। ସମସ୍ତ ପ୍ରଶ୍ନର ଉତ୍ତର ମୁଁ ପାଇସାରିଛି। ଗୌତମ ବୁଦ୍ଧ ସେତେବେଳେ ହସିଲେ। କହିଲେ, ଜାଣିପାରିଲ ମୁଁ ତୁମକୁ କାହିଁକି 6 ମାସ ଚୁପଚାପ ବସିବାକୁ କହିଥିଲି? ଆଉ ସେ ଶିଷ୍ୟମାନେ ବି ତାଙ୍କୁ ଦେଖି ହସିଥିଲେ। ସେ ଶିଷ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ କହିଲେ, ହେ ବନ୍ଧୁ, ତୁମେ ଯେତେବେଳେ ପ୍ରଥମ ଦିନ ଆସି ପହଞ୍ଚିଥିଲ, ଏଠି ବସିଥିଲ, ଆଉ ଆମେ ତୁମକୁ ଦେଖି ଏଇଥିପାଇଁ ହସୁଥିଲୁ ଯେ ଆମେମାନେ ମଧ୍ୟ ଦିନେ ଏମିତି ବହୁତ ପ୍ରଶ୍ନ ନେଇ ଆସିଥିଲୁ। ଆଉ ବୁଦ୍ଧ ଆମକୁ 6 ମାସ ପାଇଁ ଏହି ଗଛ ମୂଳରେ ବସାଇଥିଲେ। ଆଉ ଆଜି ଆମ ଜୀବନରେ କୌଣସି ପ୍ରଶ୍ନ ନାହିଁ। ଆମେ ଜାଣିଥିଲୁ ତୁମେ ଯେତେବେଳେ 6 ମାସ ପୂର୍ଣ୍ଣ କରିବ, ସେତେବେଳେ ତୁମ ଜୀବନରେ କୌଣସି ସମସ୍ୟା ନଥିବ, କୌଣସି ବି ପ୍ରଶ୍ନ ନଥିବ। ୟାର କାରଣ କ'ଣ? କାରଣ ହେଉଛି ଦୀର୍ଘ 6 ମାସ ମେଡିଟେସନର ସାଧନା, ଧ୍ୟାନ କରିବା ମାଧ୍ୟମରେ ସେ ଧନୀ ବ୍ୟକ୍ତିଙ୍କର ନିଜ ମନ ମସ୍ତିଷ୍କ ଉପରେ ଆୟତ୍ତ ଆସିଯାଇଥିଲା। ମନ ସ୍ଥିର ହୋଇଯାଇଥିଲା। ଯେତେବେଳେ ମନ ସ୍ଥିର ହୋଇଯାଇଥିଲା, ବିଚାର ସମ୍ପୂର୍ଣ୍ଣ ରୂପେ ଲୁପ୍ତ ହୋଇଯାଇଥିଲା, ବିଚାର ଶୂନ୍ୟ ହୋଇଯାଇଥିଲା। ମଣିଷର ଯେତେବେଳେ ବିଚାର ଶୂନ୍ୟ ହୋଇଯାଏ, ସେ ତା ଭିତରର ଆନ୍ତରିକ ଶକ୍ତିକୁ ଅନୁଭବ କରିପାରେ। ସାରା ବିଶ୍ୱ ସହିତ ସେ କନେକ୍ଟ ହୋଇଯାଏ। ଏହି ପ୍ରକୃତି ସହିତ ସେ ଯୋଡ଼ି ହୋଇଯାଏ। ପ୍ରକୃତିର ଭାଇବ୍ରେସନକୁ ସେ ନିଜର କରିପାରେ। ଯେ ପର୍ଯ୍ୟନ୍ତ ବାଣୀ ଶାନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ବିଚାର ଶାନ୍ତ ହେବ ନାହିଁ। ଯେ ପର୍ଯ୍ୟନ୍ତ ବିଚାର ଶାନ୍ତ ନ ହୋଇଛି, ଆପଣ ଆପଣଙ୍କ ଭିତରର ଆନ୍ତରିକ ଶକ୍ତି ଏବଂ ଏ ପ୍ରକୃତିର ଏହି ୟୁନିଭର୍ସ ଭାଇବ୍ରେସନକୁ, ତରଙ୍ଗକୁ ସ୍ପର୍ଶ କରିପାରିବେ ନାହିଁ। ଯଦି ଏ ସମସ୍ତ ଜିନିଷକୁ ଆପଣ ସ୍ପର୍ଶ କରିବା ଅଛି, ନେଚର ଏହି ପ୍ରକୃତି ସହିତ ଯୋଡ଼ି ହୋଇକି ରହିବାର ଅଛି, ପ୍ରଥମେ ଆପଣ ଆପଣଙ୍କ ବିଚାରକୁ ସମ୍ପୂର୍ଣ୍ଣ ରୂପେ ଶାନ୍ତ କରିବାକୁ ପଡ଼ିବ। ଯେତେବେଳେ ଆପଣ ଶାନ୍ତ କରିଦେବେ, ସେତେବେଳେ ଆପଣ ସମସ୍ତ ଜିନିଷକୁ ବୁଝିପାରିବେ। ଅନ୍ୟର ମସ୍ତିଷ୍କ ତରଙ୍ଗ, ଏ ପ୍ରକୃତିର ଯେତେ ସବୁ ବିଚିତ୍ର ଲୀଳା, ତା ସହିତ ଆପଣ ଯୋଡ଼ି ହୋଇପାରିବେ। ଆଉ ଏହି ସମସ୍ତ ଜିନିଷକୁ ସେ ଧନୀ ବ୍ୟକ୍ତି 6 ମାସ ଶାନ୍ତ ହୋଇ ବସିବା ଦ୍ୱାରା ପ୍ରାପ୍ତ କରିଛି। ଆଉ ଏମିତି ଅନ୍ୟର ମନର କଥାକୁ ପଢ଼ି ପାରୁଥିଲେ। ଗୌତମ ବୁଦ୍ଧ ସେତେବେଳେ କହିଥିଲେ, ଏବେ ଜାଣିପାରୁଛ ତୁମ୍ଭେମାନେ ଯେ ପ୍ରଥମ ଦିନ ମୁଁ ସେ ପଦ୍ମଫୁଲଟି କାହିଁ ସେ ନିର୍ଦ୍ଦିଷ୍ଟ ଶିଷ୍ୟକୁ ଦେଇଥିଲି। ଇଏ ମୋତେ ବହୁତ ଆଗ୍ରହର ସହ ପଦ୍ମଫୁଲଟି ମାଗୁଛି, କାରଣ ମୁଁ ତା'ର ମନର ଭାବନାକୁ ସମ୍ପୂର୍ଣ୍ଣ ପଢ଼ିଥିଲି। ଦୀର୍ଘ ଦିନର ମୋର ମନ ମସ୍ତିଷ୍କ ଉପରେ ଆୟତ୍ତ ଆସିବା ଦ୍ୱାରା ମୁଁ ସବୁବେଳେ ଅପୂର୍ବ ଶାନ୍ତ ଅବସ୍ଥାରେ ଥାଏ।
ଆଉ ସେ ଯୁବକ ଶିଷ୍ୟ ଜଣକ ତା ମସ୍ତିଷ୍କ ଭିତରେ ଯେଉଁ ବିଚାର ସୃଷ୍ଟି କରୁଥିଲା, ଅପୂର୍ବ ଆଗ୍ରହ ସୃଷ୍ଟି କରୁଥିଲା, ଏହି ପୁଷ୍ପଟିକୁ ପ୍ରାପ୍ତ କରିବା ପାଇଁ, ଏହି ଫୁଲକୁ ପ୍ରାପ୍ତ କରିବା ପାଇଁ ମୁଁ ତାକୁ ଭଲ ଭାବରେ ପଢ଼ିପାରୁଥିଲି। ସେତେବେଳେ ସେ ଧନୀ ବ୍ୟକ୍ତି ଜଣକ ବୁଦ୍ଧକୁ ନମସ୍କାର କରିଥିଲା ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ, କାରଣ ସେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ମନ ଭିତରୁ ଶାନ୍ତ ହୋଇଯାଇଥିଲା ଏବଂ ବୁଦ୍ଧଙ୍କର ବିଚାରର ତରଙ୍ଗକୁ ସେ ବୁଝିପାରୁଥିଲା, ସେ ବିଚାର ସହିତ ଯୋଡ଼ି ହୋଇପାରୁଥିଲା। ଇଏ ହେଉଛି ପ୍ରକୃତର ଅନୁଭବର କଥା। ଇଏ କୌଣସି ଯନ୍ତ୍ର ଦ୍ୱାରା ପଢ଼ି ହୁଏ ନାହିଁ। ଏହି ମଣିଷ ଜୀବନର ଯାହା ଅପୂର୍ବ ଲୀଳା ଅଛି, ଏହି ସଂସାରର ଯେଉଁ ସବୁ ବିଚିତ୍ରମୟ ଲୀଳା ଅଛି, ତାକୁ କେବଳ ମଣିଷ ଅନୁଭବ ମାଧ୍ୟମରେ ହିଁ ଜାଣିପାରିବ। ଈଶ୍ୱରଙ୍କୁ ମଣିଷ ଦେଖିନି, କିନ୍ତୁ ଅନୁଭବ ମାଧ୍ୟମରେ ହିଁ ଜାଣେ। ସଂସାରର ଲୀଳାକୁ, ସଂସାରର ନିୟମକୁ, ଅମୂଲ୍ୟ ଜ୍ଞାନକୁ ମଣିଷ ପୁସ୍ତକ ଦ୍ୱାରା କିମ୍ବା କୌଣସି ବାସ୍ତବିକତା ମାଧ୍ୟମରେ ହୁଏତ ବୁଝିପାରେ, କିନ୍ତୁ ଅନୁଭବ ମାଧ୍ୟମରେ, ସ୍ଥିରତା ମାଧ୍ୟମରେ, ମେଡିଟେସନ୍ ମାଧ୍ୟମରେ ସେ ସମସ୍ତ ଜିନିଷକୁ ବୁଝିପାରେ। ତେଣୁ ପ୍ରତ୍ୟେକ ମଣିଷ ଦିନରେ କିଛି ସମୟ ନିଜର ବିଚାରକୁ ଶୂନ୍ୟ କରିବା ଉଚିତ, ସ୍ଥିରତା ହିସାବରେ ବସିବା ଉଚିତ। ଯଦି ସେ ସ୍ଥିର କିଛି ଦିନ ହୋଇଯାଇପାରୁଛି, ମନ ମସ୍ତିଷ୍କକୁ ଆୟତ୍ତରେ ଆଣିପାରୁଛି, ସେ ସାମ୍ନାରେ ଯେକୌଣସି ଲୋକ ଥିବ ତାକୁ ସେ ଭଲ ଭାବରେ ବୁଝିପାରିବ। ଯେତେବେଳେ ଆମେ ସ୍ଥିର ଥିବା, ଆମେ ସେତେବେଳେ ପ୍ରକୃତି ସହିତ, ଏ ସଂସାରର ସହିତ ଏବଂ କୌଣସି ବ୍ୟକ୍ତିର ଭାବନାକୁ ତା'ର ତରଙ୍ଗ ସହିତ ବହୁତ ସହଜ ସରଳ ଆକାରରେ ଯୋଡ଼ି ହୋଇ ରହିପାରିବା। ଆଉ ଏହି ହେଉଛି ବିଚିତ୍ର ନିୟମ କାହାର ମନ ମସ୍ତିଷ୍କ ଭିତରେ ଚାଲିଥିବା ଜିନିଷକୁ ବୁଝିବାର। ଆପଣ ୟାକୁ କିଛି ଦିନ କରନ୍ତୁ, କିମ୍ବା ଗୋଟିଏ ବ୍ୟକ୍ତି ଆପଣଙ୍କ ପାଖକୁ କଥାବାର୍ତ୍ତା କରିବାକୁ ଆସୁଛି, ଆପଣ କିଛି ସମୟ ବିଚାର ଶୂନ୍ୟ ସ୍ଥିର ହିସାବରେ ତାଙ୍କୁ କେବଳ ଅନୁଧ୍ୟାନ କରନ୍ତୁ, ନିରୀକ୍ଷଣ କରନ୍ତୁ। ଆଉ କିଛି କରିବାର ଆବଶ୍ୟକତା ନାହିଁ। ଆପଣ ପ୍ରଥମ ଦେଖାରେ ଦେଖିବେ ତାଙ୍କ ବହୁତ ଜିନିଷ ଆପଣ ପଢ଼ି ଦେଇପାରିବେ। ଆପଣ ଯଦି ପ୍ରତ୍ୟେକ ଦିନ କିଛି ସମୟ ଦେଇ ଧ୍ୟାନ କରୁଛନ୍ତି, ସ୍ଥିର ହିସାବରେ ବସୁଛନ୍ତି, ଆପଣ ଦୁନିଆର ସବୁ ଜିନିଷକୁ ବୁଝିପାରିବେ ଆଉ ଆତ୍ମଜ୍ଞାନର ମାଲିକ ହୋଇଯିବେ। ଏହି ସଂସାରର ବହୁତ ଜିନିଷକୁ ଆପଣ ଅନୁଭବ କରିପାରିବେ। ଯାହାକୁ ମୁନି ଋଷିମାନେ ଜାଣିପାରୁଥିଲେ, ଆମେ ମଧ୍ୟ ଜାଣିପାରିବା, ଆପଣମାନେ ମଧ୍ୟ ଅନୁଭବ କରିପାରିବେ। ଆଶା କରୁଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ନିଜ ଜୀବନରେ ଲଗାଇବେ, ସ୍ଥିରତାର ସହ କିଛି ସମୟ ବସିବେ, ଏହି ପ୍ରକୃତିର ଭାଇବ୍ରେସନ୍ ତରଙ୍ଗକୁ ବୁଝିବେ ଆଉ ନିଜର ଆନ୍ତରିକ ଅବସ୍ଥାକୁ ମଧ୍ୟ ଭଲ ଭାବରେ ଜାଣିପାରିବେ। ଆଉ ଏମିତି ଯେକୌଣସି ବ୍ୟକ୍ତିଙ୍କୁ ବି ଦେଖି ତା ମନର ସବୁ ଭାବନାକୁ ପଢ଼ିପାରିବେ। ନମସ୍କାର, ମୁଁ ମଦନ କିଶୋର। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ମନକୁ ସ୍ଥିର ରଖି ନକାରାତ୍ମକ ଜିନିଷରୁ ମୁକ୍ତ କେମିତି ହେବା। ବନ୍ଧୁଗଣ, ଆମର ମନ ସ୍ଥିର ରୁହେ ନାହିଁ, ଏପଟ ସେପଟ ହେଉଥାଏ। ଯଦି ଆମେ ମନକୁ ନିୟନ୍ତ୍ରଣ କରିବା, ତେବେ କିଛି ବି ସହଜରେ ହାସଲ କରିପାରିବା। କିନ୍ତୁ ସବୁଠୁ ବଡ଼ ସମସ୍ୟା ତ ଏଇଆ କି ଯେତେ ଚେଷ୍ଟା କଲେ ବି ଆମେ ଆମ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ଆଉ ଆମ ମନ ଆହୁରି ଅଧିକ ଏପଟ ସେପଟ ହୋଇଯାଏ, ରାଇଟ୍? ମନରେ ହାରିଲେ ହାରିଯିବେ ଆଉ ମନରେ ଜିତିଲେ ଜିତିଯିବେ। ଏହା ତ ଆପଣ ବି ଜାଣିଛନ୍ତି। ଆପଣଙ୍କ ମନ ହୃଦୟର ବିନା କାର୍ଯ୍ୟ କରିବା ଭଲ ନୁହେଁ। ଯଦି ଆପଣଙ୍କ କାର୍ଯ୍ୟରେ ମନ ଲାଗୁନି ତ ପ୍ରାକ୍ଟିସ୍ କରନ୍ତୁ, ମନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଉଦାହରଣ, ଆପଣଙ୍କ ମନ ଲାଗୁନି ପଢ଼ିବା ପାଇଁ ଆଉ ଆପଣ ପଢ଼ି ଚାଲିଛନ୍ତି, ତ ଏହାର ଫଳାଫଳ ମାନେ ରିଜଲ୍ଟ କ'ଣ ହେବ ଆପଣ ଜାଣିଛନ୍ତି କି? ଆପଣ ଯେତିକି ପଢ଼ିଲେ ବି ଆପଣ କିଛି ମନେ ରଖିପାରିବେ ନାହିଁ। କେବଳ ତୁମେ କିଏ କହିବା ଦ୍ୱାରା ପଢ଼ୁଛନ୍ତି, କିନ୍ତୁ ତୁମର ମନ ହିଁ ଲାଗୁନି ପଢ଼ିବା ପାଇଁ। ଆପଣଙ୍କ ମନ ତ ଆହୁରି ଅନ୍ୟ ଜିନିଷ ଉପରେ ଅଛି, ତ ପଢ଼ିକି କିଛି ଲାଭ ନାହିଁ। ତ ଆପଣ ଜାଣିଯାଇଥିବେ ତ ମନ ସ୍ଥିର କରିବା କେତେ ଜରୁରୀ। ଆପଣଙ୍କ ମନ ଯଦି ଆପଣଙ୍କ ହିସାବରେ ଅଛି ତ ଆପଣ ସବୁ କିଛି, ଯଦି ଆପଣଙ୍କ ହିସାବରେ ନାହିଁ ତ ସବୁ କିଛି ଅଦରକାରୀ। ଆଉ ଏବେ ପ୍ରଶ୍ନ ଏଇଆ ଯେ କେମିତି ଆମେ ଆମ ମନକୁ ନିୟନ୍ତ୍ରଣ କରିପାରିବା ଆଉ ସେସବୁ କରାଇପାରିବା ଯାହା ଜରୁରୀ ନୁହେଁ, ବହୁତ ଅଧିକ ଜରୁରୀ ଅଛି। ଶତ୍ରୁ ଆଉ ମିତ୍ର କିଏ? ଏ ଦୁନିଆର ସର୍ବଶ୍ରେଷ୍ଠ ଶତ୍ରୁ ହେଉଛି ତୁମର ମନ, ଆଉ ସର୍ବଶ୍ରେଷ୍ଠ ମିତ୍ର ହେଉଛି ତୁମର ମନ। ଯଦି ସେ ତା'ର ମନକୁ ଆୟତ୍ତ କରି ଠିକ୍ ରାସ୍ତାରେ ଲଗାଇ ପାରିବ, ଯାହା ତା ଦ୍ୱାରା କାର୍ଯ୍ୟ କରିବା କଥା ସେ ସମସ୍ତ ଜିନିଷ କରିବ, ଏ ମନ ତାକୁ ଚରମ ଆନନ୍ଦ ଦେବ। ଆଉ ଯଦି ତାକୁ ଭୁଲ ରାସ୍ତାରେ ଲଗାନ୍ତି,
ମନକୁ ଯଦି ଆୟତ୍ତ ନ କରିପାରନ୍ତି ତେବେ ସେ ତା'ର ପରମ ଶତ୍ରୁ ହିସାବରେ କାର୍ଯ୍ୟ କରିବ। ଏ ମନ ହେଉଛି ଦୁଇଧାରୀ ତଲୱାର। ତାକୁ ଯଦି ଉପଯୋଗ କଲେ ସେ ଶତ୍ରୁନାଶ କରିବ, ତାକୁ ଯଦି ଭୁଲ ଭାବରେ ଉପଯୋଗ କଲେ ସେ ନିଜକୁ ଆପଣଙ୍କୁ କ୍ଷତି କରିବ। ତେଣୁ ଏ ମନକୁ ଭଲ ଭାବରେ ପ୍ରଶିକ୍ଷଣ ଦେବା, ତାକୁ ଠିକ୍ ଦିଗଦର୍ଶନ ଦେବା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ମନ ଯଦି ଆପଣଙ୍କ ଆୟତ୍ତରେ ଅଛି ସେ ଆପଣଙ୍କୁ ଚରମ ଶାନ୍ତି ଦେବ, ଠିକ୍ କାର୍ଯ୍ୟରେ ଲୁପ୍ତ ରହିବ, ନିଜ ସହ ସମସ୍ତଙ୍କ ଭଲ କରିବ। ଆଉ ନକାରାତ୍ମକ ଜିନିଷ ନକାରାତ୍ମକ କାର୍ଯ୍ୟରୁ ସେ ଦୂରେଇକି ରହିବ। ଆଉ ଏ ଦୁନିଆରେ ହିଁ ଆପଣ ସ୍ୱର୍ଗର ଉପଭୋଗ କରିବେ। ଆଉ ଯଦି ଆପଣଙ୍କ ମନ ଖରାପ ବିଚାରରେ ସଦାସର୍ବଦା ଲିପ୍ତ ରୁହେ, ଖରାପ ଭାବନା ହିଁ ସୃଷ୍ଟି କରୁଥାଏ, ତ ଆପଣଙ୍କ ଜୀବନ ହିଁ ନର୍କ ହୋଇଯିବ। ପ୍ରତ୍ୟେକ ସମୟରେ ସଦାସର୍ବଦା ଚିନ୍ତିତ ରହିବେ, ଦୁଃଖିତ ରହିବେ, ଆଉ ସମସ୍ୟାକୁ ନିଜର କରିବେ। ଏ ସମସ୍ୟା ଏବେ ନୁହଁ, ଯୁଗ ଯୁଗରୁ ଲାଗି ରହିଛି ଯେ ଆମେ ଏ ମନକୁ କେମିତି ଆୟତ୍ତ ରଖିବା, ଶାନ୍ତ କେମିତି ରଖିବା, ସକାରାତ୍ମକ କେମିତି ରଖିପାରିବା। ଆଜି ଏବେ ଏହି ଭିଡ଼ିଓରେ ସହଜରେ ସରଳତାରେ ଜାଣିବା, ଯାହାକୁ ଆପଣ କାର୍ଯ୍ୟରେ ଲଗାଇ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବେ। ଜୀବନର ଅମୂଲ୍ୟ ଶିକ୍ଷା ହେଉଛି ତାହା ଯାହା ଜୀବନରେ ପ୍ରକୃତ କାର୍ଯ୍ୟରେ ଆସିବ। ଅନୁଭବ ମାଧ୍ୟମରେ ଯଦି ଆମେ ତାକୁ କାର୍ଯ୍ୟରେ ଲଗାନ୍ତି, ଆମ ଜୀବନକୁ ସେ ପରିବର୍ତ୍ତନ କରିବ। ଏ ଭିଡ଼ିଓଟିକୁ ଆପଣ ଶୁଣନ୍ତୁ, ଭଲରେ ଶୁଣନ୍ତୁ, ବୁଝନ୍ତୁ, ଆଉ ଯାହା ବି କୁହାଯାଇଛି ସେଇଟାକୁ କରିକି ଦେଖନ୍ତୁ। ଖାଲି ଶୁଣିଲେ ହେବ ନାହିଁ, ଶୁଣିକି ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଯେତେ ବି ଖରାପ ବିଚାର ଥିବ, ଆପଣଙ୍କ ମନରେ ଯାହା ବି ନକାରାତ୍ମକ ଥିବ, ଦେଖୁ ଦେଖୁ କିଛି ସମୟରେ ଶାନ୍ତ ହୋଇଯିବ। ଆପଣ ଚରମ ଆନନ୍ଦକୁ ଅନୁଭବ କରିବେ କିଛି କ୍ଷଣ ମଧ୍ୟରେ। ଏ ସମସ୍ତ ଜିନିଷକୁ ବୁଝାଇବା ପାଇଁ ଗୋଟେ କାହାଣୀ କହୁଛି। ଏ କାହାଣୀ ହେଉଛି ବୁଦ୍ଧଦେବଙ୍କ ଜୀବନର। ବୁଦ୍ଧଦେବ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତ କରିସାରିଲା ପରେ ସମସ୍ତଙ୍କୁ ଦିବ୍ୟ ଜ୍ଞାନ ଅମୂଲ୍ୟ ଶିକ୍ଷା ଦେଉଥିଲେ, ବାଣ୍ଟୁଥିଲେ। ସେ ସମୟରେ ତାଙ୍କର ସୁଗୁଣରେ, ତାଙ୍କର ବିଚାରଧାରାରେ ଆକର୍ଷିତ ହୋଇ ଜଣେ ରାଜକୁମାର ଆସିଲେ। ମୁଁ ଆପଣଙ୍କ ବୁଦ୍ଧତ୍ୱ ଉପରେ ଆକର୍ଷିତ ହୋଇଛି, ଆପଣ ମୋତେ ଦିଗ୍ଦର୍ଶନ ଦିଅନ୍ତୁ। ବୁଦ୍ଧ କହିଲେ, ଠିକ୍ ଅଛି, ତୁମେ ମୋ ପାଖରେ ରୁହ। ଯେତେ ଶିଷ୍ୟ ଅଛନ୍ତି ଆଉ ସେମାନେ ଯାହା କରୁଛନ୍ତି ତମେ ବି କର। ତମେ କିଛି ଦିନ ପରେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବ ଆଉ ଚରମ ସୁଖ ଅନୁଭବ କରିପାରିବ। କାରଣ ସେ ରାଜକୁମାର ପାଖରେ ସବୁ ଜିନିଷ ଥିବା ପରେ ବି ସେ ଅଶାନ୍ତ ଥିଲେ। ତାଙ୍କ ମନ ଅସ୍ଥିର ରହୁଥିଲା, ଦୁଃଖ ଚିନ୍ତାରେ ରହୁଥିଲେ, ନାନାଦି ଖରାପ ବିଚାର ଆସୁଥିଲା। ସେଇଥିପାଇଁ ସେ ଠିକ୍ କଲେ, ଏ ସଂସାରରେ ଯାହା ଅଛି ସେ ମୋତେ ଆନନ୍ଦ ଦେଇପାରୁନାହିଁ, ତେଣୁ ମୋତେ ପରମ ଆନନ୍ଦ ପାଇବା ପାଇଁ ମୋ ମନ ମସ୍ତିଷ୍କକୁ ଶାନ୍ତ କରିବାକୁ ପଡ଼ିବ। ଆଉ ଇଏ ହେଉଛି ଦିବ୍ୟ ଜ୍ଞାନ। ଆପଣଙ୍କ ପାଖରେ ଯେତେ ଜିନିଷ ଥାଉ ନଥାଉ, ଯଦି ଆପଣଙ୍କ ମନ ମସ୍ତିଷ୍କ ଶାନ୍ତ ଅଛି, ନିଜ ବିଚାରକୁ ଆୟତ୍ତ କରିପାରୁଛନ୍ତି, ଆପଣ ଚରମ ଆନନ୍ଦ ଅନୁଭବ କରିବେ। ଆଉ ଯଦି ସବୁ କିଛି ଥାଇ ବି ଆପଣଙ୍କୁ ଆପଣଙ୍କ ବିଚାର କଷ୍ଟ ଦେଉଛି, ଜାଣି ରଖ ଆପଣ ନକାରାତ୍ମକରେ ଅଛନ୍ତି। ଆଉ ସେ ନକାରାତ୍ମକ ଧନ ଯୌବନ ଯାହା ଥିଲେ ବି ଅଶାନ୍ତ ଆପଣଙ୍କୁ ରଖିବ, ଏଇଟା 100% ସତ୍ୟ। ସେ ରାଜକୁମାର ରହିଲେ, କିଛି ଦିନ ରହିଲେ ସେଠି। ରାଜକୁମାରର ଅଭ୍ୟାସ ଅଛି ଭଲ ଖାଦ୍ୟ ଖାଇବା, ଭଲ ବିଛଣାରେ ଶୋଇବା। ସେ ଖରାରେ ବୁଲନ୍ତି ନାହିଁ, ତାକୁ କଷ୍ଟ ନ ହେବା ଉଚିତ। ଯେତେ ଘରର କାର୍ଯ୍ୟ ତାଙ୍କ ଚାକରମାନେ କରନ୍ତି, କିନ୍ତୁ ଏଠି ରହିଲା ପରେ ତାଙ୍କୁ କିଛି ଦିନ କଷ୍ଟ ହେଲା, ଅନୁଭବ କଲେ। ତାଙ୍କ ବିଚାରକୁ ଶାନ୍ତ କରିବା ପାଇଁ, ତାଙ୍କ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ବୁଦ୍ଧ କହିଲେ, ମୋର ଜଣେ ପ୍ରିୟ ଶିଷ୍ୟ ଅଛି, କାଲି ତୁମେ ତାଙ୍କ ଘରକୁ ଯିବ, ଦିନ ସାରା ତା ପାଖରେ ରହିବ। ସେ ରାଜକୁମାର ବହୁତ ଖୁସି ହେଲା, କାରଣ ଏଠି ଯେଉଁ ଖାଦ୍ୟ ମିଳୁଛି, ଯଦି ସେହି ଜ୍ଞାନ ପ୍ରାପ୍ତ କରିବା ପାଇଁ ଆସିଛନ୍ତି, କିନ୍ତୁ ଅଭ୍ୟାସ ତ ଅଛି ନା ରଜା ପୁଅର, ଭଲ ସୁନ୍ଦର ଖାଦ୍ୟ ଖାଇବା, ସୁନ୍ଦର ବିଛଣାରେ ଶୋଇବା, ସୁଖରେ ଜୀବନ ତାଙ୍କର। କିନ୍ତୁ ଏଠି ତାଙ୍କୁ କଷ୍ଟ ହେଉଛି। ସେ କହିଲେ, ମୁଁ ଯାଉଛି ସେ ଦୂର ଝିଅ ଶିଷ୍ୟ ଘରକୁ, ତା ଘରେ ହୁଏତ ଭଲ ଖାଦ୍ୟ ମିଳିବ। ଏମିତି ଭାବି ଭାବି ଦୀର୍ଘ ରାସ୍ତା ଖାଲି ପାଦରେ ଚାଲିଲେ। ଯାଇ ପହଞ୍ଚିଲେ ସେ ଝିଅ ଶିଷ୍ୟଙ୍କ ଘରେ। ସେ ଶିଷ୍ୟ ତାଙ୍କୁ ବହୁତ ଆଗ୍ରହ ସହ ଗ୍ରହଣ କଲେ। ତାଙ୍କ ଘରେ ସବୁ ଯେଉଁ ଖାଦ୍ୟ ତିଆରି ହୋଇଥିଲା ସେ ନିଜେ ଖାଇଲେ, କିନ୍ତୁ ରାଜକୁମାରକୁ ଅତ୍ୟନ୍ତ ସ୍ୱାଦକର ଖାଦ୍ୟ ଦେଲେ। ରାଜକୁମାର ସେତେବେଳେ ଭାବିଲେ, କହିଲେ, ଏ ଶିଷ୍ୟ ଜଣକ ନିଜେ ସାଧାରଣ ଖାଦ୍ୟ ଖାଉଛନ୍ତି, ମୋତେ ଏତେ ଅତ୍ୟନ୍ତ ସ୍ୱାଦିଷ୍ଟ ଖାଦ୍ୟ କେମିତି ଦେଲେ? ମୁଁ ତ ଭାବୁଥିଲି ମୋତେ ସ୍ୱାଦିଷ୍ଟ ଖାଦ୍ୟ ମିଳୁ ବୋଲି, କାରଣ ମୁଁ ସେଠିକାର ଖାଦ୍ୟ ଖାଇ ଖାଇ
ମୋତେ କଷ୍ଟ ହେଲାଣି। ଖାଇସାରିଲେ ଆଉ ଭାବିଲେ ଭଲ ଖାଦ୍ୟ ଖାଇଲି, ଟିକେ ଶୋଇବା ପାଇଁ ଭଲ ଜାଗା ମିଳନ୍ତା କି ବହୁତ ଭଲ ହୁଅନ୍ତା। ତାପରେ ସେ ଶିଷ୍ୟ ଆସିକି କହିଲେ, ହେ ରାଜକୁମାର, ତୁମେ ଥକି ଯାଇଥିବ, ତୁମେ ଟିକେ ବିଶ୍ରାମ କର। ଏକଥା ଶୁଣି ସେ ଆଶ୍ଚର୍ଯ୍ୟ ହେଲେ। ଭାବିଲେ ମୁଁ ଖାଦ୍ୟ ଚାହୁଁଥିଲି, ଖାଦ୍ୟ ମିଳିଗଲା। ବିଶ୍ରାମ କରିବାର ଇଚ୍ଛା ରଖିଲି, ଆଉ ବିଶ୍ରାମ ମିଳିଗଲା। ଏମିତି କେମିତି ସମ୍ଭବ? ମୁଁ ଯାହା କହୁଛି ସେୟା ହେଉଛି। ତାପରେ ଟିକେ ସେ ଭାବିଲେ, ରାଜା ଘରେ ଥିଲେ, ଘରକୁ ଛାଡ଼ି ଆସିଲେ, ଏଠି ନା ଛାତ ଅଛି ନା ବିଛଣା ଅଛି, କେମିତି ଏଠି ମୁଁ ଚଳିବି? ସେ ଝିଅ ଶିଷ୍ୟ ଜଣକ ତୁରନ୍ତ କହିଲେ, ଆପଣ ଏମିତି କାହିଁକି ଭାବୁଛନ୍ତି? ଏ ବିଶ୍ୱର ସର୍ବଶ୍ରେଷ୍ଠ ଛାୟା ହେଉଛି ବୁଦ୍ଧ। ତାଙ୍କର ଜ୍ଞାନ, ତାଙ୍କର ଅମୂଲ୍ୟ ଶିକ୍ଷା, ସେ ଛାଇ ତଳେ ଆପଣ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ସୁରକ୍ଷିତ। ଆଉ ଏ ପୃଥିବୀ ହେଉଛି ବିଛଣା। ଆପଣ ଯେକୌଣସି ସ୍ଥାନରେ ଆନନ୍ଦରେ ଶୋଇବେ, ସେ ହେଉଛି ଆପଣଙ୍କ ବିଛଣା। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ ମୁଁ ଯାହା ବି ଭାବୁଛି ଏ ଶିଷ୍ୟ ଜାଣିପାରୁଛି। ସେ ତୁରନ୍ତ ସେଠୁ ପଳାଇ ଆସିବା ପାଇଁ ଚେଷ୍ଟା କଲେ, କାରଣ ସେ ଝିଅ ଶିଷ୍ୟ ଅତ୍ୟନ୍ତ ସୁନ୍ଦରୀ ଥିଲେ। ଏ ରାଜକୁମାର ଯାଇ ସାରିଲା ପରେ ତାଙ୍କୁ ଦେଖିକି ତାଙ୍କ ମନରେ ବିଭିନ୍ନ ପ୍ରକାରର ବିଚାର ଆସୁଛି, ଆକର୍ଷଣ ଆସୁଛି, ତାଙ୍କ ସହ ସମ୍ବନ୍ଧର ଭାବ ଆସୁଛି। କାରଣ ସେ ଏତେ ପ୍ରଶିକ୍ଷିତ ହେଇନାହାନ୍ତି। ତାଙ୍କର ଭୟ ଆସିଲା, ଏ ଶିଷ୍ୟ ଜଣକ କ'ଣ ସବୁ ଜିନିଷ ଜାଣିପାରୁଛନ୍ତି କି? ତାଙ୍କୁ ପଚାରିଲେ, ମୁଁ ଭାବୁଥିଲି ଭଲ ଖାଦ୍ୟ ମିଳୁ, ମୋତେ ମିଳିଲା। ମୁଁ ଶୋଇବା ପାଇଁ ଚାହୁଁଥିଲି, ଆପଣ ମୋତେ ବିଛଣା ଦେଲେ। ମୁଁ ମୋ ଘର ଦ୍ୱାର କଥାରେ ଚିନ୍ତିତ ଥିଲି, ଆପଣ ଶିକ୍ଷାରେ ବୁଝାଇ ଦେଲେ। ଆପଣ କେମିତି ଏସବୁ ଜିନିଷ ଜାଣିପାରୁଛନ୍ତି? ସେ ଝିଅ ଶିଷ୍ୟ ଜଣକ କହିଲେ, ମୋତେ ବୃଦ୍ଧଙ୍କ ଜ୍ଞାନ ଦିଗ୍ଦର୍ଶନ ମାଧ୍ୟମରେ ଏମିତି ଶକ୍ତି ପ୍ରାପ୍ତ ହୋଇଛି, ମୁଁ ଅନ୍ୟର ମନ ମସ୍ତିଷ୍କରେ ଚାଲୁଥିବା ବାର୍ତ୍ତାକୁ ଭଲ ଭାବରେ ବୁଝିପାରେ। ଅନ୍ୟର ମନକୁ ଆପଣ କେମିତି ବୁଝିବେ, ଏ ବିଷୟକୁ ନେଇ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ସେ ଭିଡ଼ିଓକୁ ବି ଦେଖିବାକୁ ଚାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଯଦି ଆପଣ ବିଚାର ପ୍ରତି କାର୍ଯ୍ୟ କରିବେ, ଯାହା ପ୍ରକୃତ ଚୈତନ୍ୟ ଅଛି ତାକୁ ସେ ଅନୁଭବ କରି ତା ଉପରେ ସ୍ଥାପିତ ହୋଇପାରେ, ସେ ଅନ୍ୟର ମନ ମସ୍ତିଷ୍କକୁ ମଧ୍ୟ ପଢ଼ିପାରେ। ଯେଉଁ ଲୋକ ଏ ସମସ୍ତ ଜିନିଷ ଉପରେ କାର୍ଯ୍ୟ କରିଛନ୍ତି, ଅନୁଭବ କରିଛନ୍ତି, ସେମାନେ ବହୁତ ସହଜରେ ପାଖରେ ଥିବା ପ୍ରତ୍ୟେକ ଲୋକଙ୍କ ମନ ମସ୍ତିଷ୍କକୁ ପଢ଼ିପାରନ୍ତି। ଜଣେ ମଣିଷକୁ ଦେଖିଲା ମାତ୍ରେ ତା ଆଖିରୁ, ତା ବିଚାରକୁ, ତା ମୁହଁରୁ, ତା ଭବିଷ୍ୟତକୁ ଏ ଅବସ୍ଥାକୁ ଯିବାକୁ ପଡ଼ିବ, ଆଉ ସେ ଅବସ୍ଥାକୁ ଯିବାକୁ ପଡ଼ିବ। ଆଉ ସେ ଯେଉଁ ଶିଷ୍ୟ ବି ସେ ଅବସ୍ଥାକୁ ଯାଇସାରିଛନ୍ତି। ଏ ସମସ୍ତ ଜିନିଷ ଶୁଣିସାରିଲା ପରେ ତୁରନ୍ତ ସେ ସ୍ଥାନ ଛାଡ଼ିବା ପାଇଁ ଠିକ୍ କଲେ ରାଜକୁମାର ଜଣକ। କାରଣ ତାଙ୍କ ମନ ଭିତରେ ସେ ଝିଅ ଶିଷ୍ୟ ପ୍ରତି ତାଙ୍କ ଆକର୍ଷଣ ଆସୁଛି। ସେ ଭାବିଲେ ଯେ ଏ ସମସ୍ତ ଜିନିଷ ସେ ପଢ଼ି ପାରୁଛନ୍ତି, ତେବେ ମୋ ମନ ଭିତରେ ଯେଉଁ ଖରାପ ବିଚାର ଆସୁଛି ସେ ଏ ସମସ୍ତ ଜିନିଷକୁ ବି ଜାଣିଦେବେ। ତେଣୁ ମୁଁ ଏ ସ୍ଥାନରୁ ଚାଲିଯିବା ହିଁ ଭଲ ହେବ। ତେଣୁ ତୁରନ୍ତ ସେଇଠୁ ପଳାଇ ଆସିଲେ। ପହଞ୍ଚିଲେ ବୁଦ୍ଧଙ୍କ ପାଖରେ। ବୁଦ୍ଧ ପଚାରିଲେ, କେମିତି ଦିନ ଗଲା? ସେ ରାଜକୁମାର କହିଲେ, ଦିନ ବହୁତ ଭଲ ଗଲା, କିନ୍ତୁ କାଲିଠାରୁ ଆଉ ମୁଁ ସେଠିକୁ ଯିବି ନାହିଁ। ବୁଦ୍ଧ କହିଲେ, କାହିଁକି? ନା, ସେ ଝିଅ ଶିଷ୍ୟ ପାଖରେ ଏମିତି ଶକ୍ତି ଅଛି, ସେ ମୋ ମନର ସବୁ କଥା ଜାଣିପାରୁଛନ୍ତି। ଆଉ ମୁଁ ତ ଜଣେ ରାଜକୁମାର, ମୁଁ ଏତେ ଶିକ୍ଷା ଜ୍ଞାନ ଭଲରେ ଜାଣିନାହିଁ। ତାଙ୍କ ପ୍ରତି ମୁଁ ଆକର୍ଷିତ ହୋଇଯାଉଛି, ଆଉ ସେ ଏ ଆକର୍ଷଣକୁ ଭଲ ଭାବରେ ବୁଝିପାରୁଥିବେ। ମୋତେ ଅଧିକ ଖରାପ ଲାଗୁଛି। ବୁଦ୍ଧ କହିଲେ, ତୁମେ ଏଠି ମୋ ଶିଷ୍ୟତ୍ୱ ନେବା ପାଇଁ ଆସିଛ। ଏଠି ତମ ହିସାବରେ କାର୍ଯ୍ୟ ହେବ ନାହିଁ। ମୁଁ ଯାହା ଚାହିଁବି ସେୟା ହେବ। ଆଉ ତମକୁ କେମିତି ପ୍ରଶିକ୍ଷଣ ଦିଆହେବ ସେସବୁ ମୁଁ ଠିକ୍ କରିବି। ତମକୁ ପ୍ରତ୍ୟେକ ଦିନ ତା ଘରକୁ ହିଁ ଯିବାକୁ ପଡ଼ିବ, ଆଉ ଦିନ ସାରା ତା ସହିତ ହିଁ ରହିବାକୁ ପଡ଼ିବ। ତା ଘରର କାର୍ଯ୍ୟ କରିବ ଯାହା ମୁଁ କହିବି। ଯିବା ପାଇଁ ବାଧ୍ୟ, ଆଉ କୌଣସି ବାଟ ନାହିଁ। ତହିଁ ପରଦିନ ସେ ଗଲେ। କିନ୍ତୁ ଆଜିର ଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାରଣ ମନ ମସ୍ତିଷ୍କରେ ଏଇ ଜିନିଷ ଚାଲିଥାଏ ଯେ ମୁଁ ଯେଉଁ ସବୁ ଜିନିଷ ଭାବୁଛି ସେ ସମସ୍ତ ଜିନିଷକୁ ସେ ଶିଷ୍ୟ, ଯେଉଁ ଝିଅ ଶିଷ୍ୟ, ସେ ପଢ଼ିପାରୁଛନ୍ତି। ଧୀରେ ଧୀରେ ଗଲେ, ଆଉ ତାଙ୍କ ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ମନ ଉପରେ ଥାଏ। ମୁଁ ସେଠି କ'ଣ କରିବି ଆଉ କ'ଣ ନ କରିବି ଏସବୁ ଭାବି ଭାବି ଗଲେ। ପହଞ୍ଚିକି ପାହାଚରେ ପାଦ କେଉଁଠି ରଖିଲେ ତାହା ଦେଖିପାରିଲେ ନିଜ ପାଦକୁ। ନିଶ୍ୱାସ ପ୍ରଶ୍ୱାସ ଉପରେ ତାଙ୍କର ଆୟତ ଆସିଗଲାଣି, କାରଣ ସେ ସମ୍ପୂର୍ଣ୍ଣ ରୂପେ ସଜ୍ଜିତ ଅଛନ୍ତି। ଆଉ ଗୋଟିଏ ଜିନିଷ ତାଙ୍କ ମନରେ ଅଛି, ମୋ ମନ ଭିତରେ ଖରାପ ଭାବନା ବିଚାର ନ ଆସୁ। ଆଉ ଯଦି ବି ଆସିଲା ସେ ଜାଣିଯିବେ, ଆଉ ବୁଦ୍ଧଙ୍କୁ କହିବେ, ଆଉ ମୁଁ ବହୁତ ଲଜ୍ଜିତ ହେବି। ଯାଇ ତାଙ୍କ ଘରେ ଯାଇ ବସିଲେ।
से झील शिष्य भी आसिले आउ जहाँ तांको कार्य थिला कले खाद्य देले नैतिक शिक्षा तांको सुनाइले सब जिनिस चलिला किंतु ये संपूर्ण रूपे सजग थांती जे ये झील शिष्य प्रति मो मनरे खराब भावना न आसु कारण से समस्त जिनिस को से पढ़ी पारुछंती। एमिति किछि दिन चलिला दिने बुद्ध तांको कहिले बाबू एबे तुमको जीवा पाई कोनसी असुविधा हेउछि से राजकुमार जनक कहिले नहीं आज्ञा एबे खराब भाव आसुछि कि नहीं आज्ञा एबे आउ आसुनी कहिले एबे आउ जीवार आवश्यकता नहीं तमे से स्थान को आउ जीव नहीं मो जेउथि तुमको पठाई थिली से जिनिस प्राप्त होईगला अर्थ तुमर मन मस्तिष्क उपरे आयत आसीगला तुमे जेतेबेले चाहुछ मो मन मध्यरे खराब विचार न आसु सेतेबेले तुम मनरे खराब विचार आसुनी आउ आसिले भी तुमे आयत करि पारुछ बस एतिकी दरकार यह तो दरकार ना मनुष्यर दुख आउ कौन तार भाव तार विचार तार मन एतिकी जदि आयतरे आसीगला दुनिया किछि भी हेउ तांको विशेष किछि फरक पड़िबो नाही मन मस्तिष्क रे जदि कोनोसी नकारात्मक विचार सृष्टि न हैला आउ दुख कौन से तो सदा सर्वदा आयतरे रहिला सेतेबेले गुरुदेव पचारिले ये मन मस्तिष्क को आयत करिवार विचार केउठु पाइल से युवक सेतेबेले कहिले मु सदा सर्वदा सजग रहिली जे मो मनर कथा सामना वाला झील शिष्य जनक पढ़ी पारुछंती सेथिपाई मु सदा सर्वदा सजग रहिली बुद्ध सेतेबेले एई गोटे ज्ञान देइथिले आमे जदि सदा सर्वदा वार्तालाप कला बेले बाहर लोकंकर जहा सहित कथबार्ता करुछंती ए जिनिस भावंती कि जे मु या विषय जहा भाबुछि ये समस्त जिनिस पढ़ी पारुछि ताहेले आमे कथबार्ता केमिति हवा आमे कोन पर कथा आलोचना करिबा कोन पर निंदा करिबा ताको कहूथिबा गोटे आउ भाबुथिबा गोटे कोन ए जिनिस ठीक से पाखर थिला बेले गोटे कथा आउ से गला परे आउ गोटे कथा कोन एटा ठीक कि ना आम मन मस्तिष्क रे खराब जिनिस को आनिबा आमे जदि निजे जानि पारंती कि आमे जहा भाबुछंती से जानि पारुछंती बोली से आम मन कथा पढ़ी पारुथिबो सेतेबेले आपण सजग रहिबे आउ से अन्य लोक जानतु कि न जानतु ताहा छाड़ एटा मन रखिबे सदा सर्वदा आपणक भितरे ईश्वरक वास आउ ईश्वर सबु जानते सेथिपाई तो आमे जहा कर्म करंती ताहा ही आगकु जाई मिली थाई सबुठो बड़ कथा तो निज मन को स्थिर रखी भावना को निर्मल रखंतु निजको एया कहंतु जे मते ईश्वर सबु समय रे देखुछंती आउ मु भल कर्म कले ही मते भल परिणाम मिलिबो बुद्ध को जेतेबेले पचरा जाइथिला आपण एते वर्ष तपस्या कले कोन पाइले ईश्वर दर्शन कले कि नाही समस्त शक्ति को अनुभव कले कि कहिले नाही ताहेले आपण कोन कले मु जागृत प्राप्त कली मु जानिली जे ए विचार केमिति समस्त को कार्य कराउछि ए मन मस्तिष्क खराब भाव रे आसी मनीष एते तुच्छ कर्म करुछि मु जानी गली आउ जदि मन मस्तिष्क आपणक आयतरे हुए तेबे ए विश्वर समस्त शक्ति आपणक अनुଯାयी काम करे आउ विचित्र कथा एया आपण भविष्यत को देखि पारंती अनुमान लगाई जानी पारंती आपणक पई से समयर समस्त कार्य सहज आउ सरल लागे जहाकु आत्मज्ञान कहा जाए जो मनीष धीरे धीरे निज मन आउ मस्तिष्क को आयत करिवो मु जहा करुछि से सब किए देखु अबा न देखु मु जानिछि आउ ईश्वर जानिछंती बस एतिकी निज भितरे रखंतु जीवा समय रे एहा भी सुनंतु मेडिटेशन करंतु मेडिटेशन द्वारा आमे आमर मन को कंट्रोल करि पारिबा मन आउ एपट सेपट हेबो नाही आउ आमे ताकू करि पारिबा जहा आमे करबाकू चाहुछंती मेडिटेशन गोटे दिन 2 दिन 3 दिन करिकी छाड़िबा नुह प्रत्येक दिन करबा पई सजग रुहंतु प्रत्येक दिन कले निहाती प्रभाव पड़िबो गोटे दिन रे किए भी सफलता पाए नाही किंतु गोटिए दिन निश्चित पाई थाई आउ तार कारण हेउची डिसिप्लिन सहित कार्य करिबा बस मु चाहूछि आपण माने समस्त एक कथा बुझी पारन जहाँ भी कहिली धन्यवाद।